ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମେକ୍ ଇନ୍ ଓଡ଼ିଶାକୁ। ଆମ ଓଡ଼ିଶାରୁ ଅନେକ ଲୋକ ଦୁବାଇ ଯାଉଛନ୍ତି, ବୁଲିବାକୁ ହେଉ କି ନିଜ ନିଜର ଜବ୍ରେ ହେଉ। କିନ୍ତୁ ଦୁବାଇରେ ରହିବାକୁ ହେଲେ କିଛି ନା କିଛି ନିୟମ ସବୁ ମାନିକି ଚଳିବାକୁ ପଡ଼ିବ। ମୁଁ ଆଜି ସେ ବିଷୟରେ ଆପଣମାନଙ୍କୁ କହିବି। ସବୁଠୁ ଫାଷ୍ଟ ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଦୁବାଇରେ କେବେ କାହା ସାଙ୍ଗରେ ଝଗଡ଼ା କରିବନି, କଳି ଝଗଡ଼ା କେବେ କାହା ସାଙ୍ଗରେ କରିବନି। କାରଣ ଦୁବାଇ ଗୋଟେ ଶାନ୍ତ ସହର। ଏଠି କେହି କାହା ସାଙ୍ଗରେ କଥା ହୁଅନ୍ତିନି, ବେଶୀ ଜୋରରେ ପାଟି କରନ୍ତିନି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି। ଯଦି ତୁମେ ରୋଡ଼ରେ ଚାଲିକି ଯାଉଛ, ତାହେଲେ ଫୋନରେ ବେଶୀ ଜୋରରେ ଦୁବାଇରେ ପାଟି କରି କେବେ କଥା ହେବେନି। ଆଉ ଗୋଟେ କଥା ହେଲା, ଦୁବାଇରେ ଟୁ ହ୍ୱିଲର ଠାରୁ ଫୋର୍ ହ୍ୱିଲର ବେଶୀ ଚାଲେ। କିନ୍ତୁ ଦୁବାଇରେ କେହି ହର୍ନ ବଜାନ୍ତିନି। ତାଙ୍କର ଗୋଟେ ଧାରଣା ଅଛି, ଦୁବାଇରେ ଯଦି ଆପଣ ହର୍ନ ବଜାଉଛନ୍ତି, ତାହେଲେ ଆଗ ଲୋକକୁ ଗାଳି ଦେବା ସାଙ୍ଗରେ ସମାନ। ତେଣୁ ଏଠି କେହି ହର୍ନ ବଜାନ୍ତିନି। ଆଉ ଯେଉଁମାନେ ଇଣ୍ଡିଆ, ପାକିସ୍ତାନ କି ବାଂଲାଦେଶରୁ ନୂଆ ନୂଆ ଯାଇଛନ୍ତି, ସେଇମାନେ ହିଁ କେବଳ ଏଠି ହର୍ନ ବଜେଇଥାନ୍ତି। ଆଉ ଆପଣ ବଜେଇବେନି ସେଠି କେବେ ହର୍ନ। ଆଉ ଗୋଟେ ସେକେଣ୍ଡ କଥା ମନେ ରଖିବେ, ଦୁବାଇରେ କେବେ ଜାଣତରେ ହଉ କି ଅଜାଣତରେ ହଉ, କେବେ ବି ଚୋରି କରିବେନି। ଥାର୍ଡ଼ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦୁବାଇରେ ଯେଉଁଠି ନା ସେଇଠି ତୁମେ ରୋଡ଼ କ୍ରସ୍ କରିପାରିବନି। କାରଣ ତାଙ୍କର ରୁଲ୍ ଅଛି କି ଯେଉଁଠି ରୋଡ଼ କ୍ରସ୍ କରିବାକୁ ଅଛି ଅଛି ଟର୍ନେଲ୍ ଅଛି କି ସିଗ୍ନାଲରେ, ଏଠି ତୁମେ ରୋଡ଼ କ୍ରସ୍ କରିପାରିବ। ଆଉ ଅନ୍ୟ ଯେଉଁଠି କରିବ, ତୁମକୁ 200 ଧିରମର ଜରିମାନା ଦେବାକୁ ପଡ଼ିବ। ରୋଡ଼ କ୍ରସ୍ କଲାବେଳେ ଯେଉଁ ପୋଲିସ ଧରିବେ, ସିଏ ସିଭିଲ୍ ଡ୍ରେସ୍ରେ ଥିବେ। ଆଉ ଯେଉଁ ଧିରମ, 200 ଧିରମ କାଟିବେ ଫାଇନ୍, ସେଇଟା ତୁମେ ନ ଦେଇକି କେବେ ଦୁବାଇରୁ ଆସିପାରିବନି। ସେଇଟା ତୁମକୁ ଦେବାକୁ ହିଁ ପଡ଼ିବ। ଯଦି କେହି ବି ଏଠି ରୋଡ଼ କ୍ରସ୍ କରୁଛି ସେମିତି, ତାକୁ କେବେ ଫଲୋ କରନି। ନିଜେ କିନ୍ତୁ କେବେ ରୋଡ଼ କ୍ରସ୍ କରିବାକୁ ଚେଷ୍ଟା କରନି। ଆଉ ଗୋଟେ କଥା ମନେ ରଖିବେ, ଦୁବାଇରେ କେବେ ଅଳିଆ ପକାଇବେନି। ଅଳିଆ କି ପ୍ୟାକେଟ୍ ରୋଡ଼ ସାଇଡ଼ରେ କି ଦୋକାନ ଆଗରେ କେବେ ବି ପକାଇବେନି। କାରଣ ଦୁବାଇ ଗୋଟେ ସଫା ସହର। ଆଉ ଏଥିପାଇଁ ତୁମକୁ ଫାଇନ୍ ବି ଦେବାକୁ ପଡ଼ିବ। ଆଉ ଯଦି ତୁମେ ସିଗାରେଟ୍ ଟାଣୁଛ, ସିଗାରେଟ୍କୁ ଏଠି ସେଠି ପକାଇବନି। ପବ୍ଲିକ୍ ପ୍ଲେସ୍ରେ ସିଗାରେଟ୍ ମନା ଅଛି। ତଥାପି ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଉ ଯଦି ସିଗାରେଟ୍କୁ ସେଇଠି ତଳେ ପକାଇଲେ, ତା ପାଇଁ ବି ଅଲଗା ଫାଇନ୍ ଦେବାକୁ ପଡ଼ିବ। 5 ନମ୍ବର ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଦୁବାଇରେ ତୁମେ ରୋଡ଼ ଉପରୁ କୌଣସି ପର୍ସ ବା ବ୍ୟାଗ୍ ଫ୍ୟାଗ୍ କିଛି ପାଇଲ କି ଅନ୍ୟ ଜିନିଷ କିଛି ପାଇଲ, ତାକୁ ତୁମେ ଉଠେଇବନି। କାରଣ ଦୁବାଇର ସବୁଠି ସିସିଟିଭି କ୍ୟାମେରା ଲାଗିଥାଏ। କାହା ମୋବାଇଲ କି ପର୍ସ ଯଦି ତୁମେ ଉଠେଇକି ନେଇକି ଗଲ, ତାହେଲେ ତୁମକୁ ହିଁ ପୋଲିସ ଧରିବ। 6 ନମ୍ବର ଇମ୍ପୋର୍ଟାଣ୍ଟ କଥା ହେଲା, ଦୁବାଇରେ ତୁମେ ଆଡଲ୍ଟ ବା ପର୍ନ ମୁଭି ଦେଖିପାରିବନି। ଅନଲାଇନରେ ବି ବ୍ୟାନ୍ ଅଛି। ଆଉ କେଉଁଠୁ ବି ଯଦି ତୁମେ ଡାଉନଲୋଡ଼ କରୁଛ, ତାହେଲେ ଭୁଲରେ ବି ଡାଉନଲୋଡ଼ କରିବନି। କାରଣ ୟା ପାଇଁ ବହୁତ ଷ୍ଟ୍ରିକ୍ଟ ରୁଲ୍ ଅଛି ଦୁବାଇରେ। 7 ନମ୍ବର କଥା ହେଲା, ଦୁବାଇରେ ତୁମେ ଭିପିଏନ୍ ୟୁଜ୍ କରିପାରିବନି। ଭିପିଏନ୍ ମାନେ ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। ଏଇଟା ଫୋନରେ ଇନଷ୍ଟଲ୍ କରାଯାଏ। ଏଇଟା ଯଦି ତୁମେ ଦୁବାଇରେ ଇନଷ୍ଟଲ୍ କରୁଛ, ତାହେଲେ ତୁମେ ଯଦି ଧରା ପଡ଼ିବ, ତୁମକୁ 4ରୁ 5 ଲକ୍ଷ ଇଣ୍ଡିଆନ୍ ରୁପିସ୍ରେ ଫାଇନ୍ ଦେବାକୁ ପଡ଼ିବ। ଆଉ ଏଠି call recording apps, call recorder ଯଦି ଅଛି ଫୋନରେ, ତାହେଲେ ଅନଇନଷ୍ଟଲ୍ କରିଦିଅ। ଏଠି ଆଲାଉ ନାହିଁ ଏମିତି କଲ୍ ରେକର୍ଡ଼ିଂ କରିବା। ଆଉ ଦୁବାଇରେ ଯଦି ଗାଡ଼ି ଚଲାଉଛନ୍ତି ଲାଇସେନ୍ସ କରିକି, ତାହେଲେ କେବେ ସିଗ୍ନାଲ କ୍ରସ୍ କରିବେନି। ଆଉ ଯଦି ସିଗ୍ନାଲ କ୍ରସ୍ କରିବେ, ତାହେଲେ ଫାଇନ୍ର ମେସେଜ୍ ଆପଣଙ୍କୁ ତୁରନ୍ତ ଆସିଯିବ। ଆଉ ଗାଡ଼ି ଯାହାର, ସେ ଫାଇନ୍ ତାଙ୍କୁ ହିଁ ଭରିବାକୁ ପଡ଼ିବ। ଆଉ ଦୁବାଇରେ ଯଦି ତୁମେ ଆକ୍ସିଡେଣ୍ଟ କେଉଁଠି ଦେଖିଲ, ତାକୁ ଡାଇରେକ୍ଟ ହସ୍ପିଟାଲ ନେଇଯିବନି। ତାକୁ ରୋଡ଼ ସାଇଡ଼କି ନେଇଯିବ, ରୋଡ଼ ସାଇଡ଼କି। ତାପରେ ଦୁବାଇର ଇମର୍ଜେନ୍ସି ସର୍ଭିସ୍ ଅଛି, ସିଏ ଆସିକି ତାକୁ ହସ୍ପିଟାଲ ନେଇକି ଯିବେ। ରୋଡ଼ ସାଇଡ଼କୁ ନେଇକି ତାକୁ ପାଣି ପିଇବାକୁ ଦେଇପାରିବ, କିନ୍ତୁ ହସ୍ପିଟାଲ ନେଇପାରିବନି। ଆଉ ଗୋଟେ କଥା, ଦୁବାଇରେ ଆପଣ ଓପନଲି ରମଜାନ କି ଇଦ୍ରେ ସବୁ ଜାଗାରେ ଓପନଲି ଖାଇପାରିବେନି। ଆଉ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କୁ ସମସ୍ତେ ଅନେଇବେ ଆଉ କିଛି କହିପାରନ୍ତି। ଆପଣ ସେମିତି ଖାଇବେନି, ସବୁ ଜାଗାରେ ଓପନଲି ଖାଇବେନି। ଆଉ ଘରକୁ ନେଇ ଆସିକି ହିଁ ଖାଇବେ। ଯେହେତୁ ଦୁବାଇ ଗୋଟେ ମୁସଲିମ କଣ୍ଟ୍ରି, ଏଠି ତୁମକୁ ସବୁ ଧର୍ମର ଲୋକଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆଉ ଦୁବାଇରେ ହିନ୍ଦୁ, ଶିଖ, ମୁସଲିମ ସବୁ ଅଛନ୍ତି। ତାଙ୍କୁ ସବୁ ସମ୍ମାନ ଦେବାକୁ ପଡ଼ିବ। ଦୁବାଇକି କାମ କରିବାକୁ ଆସିଛ, କାମ କର, ପଇସା ନିଅ। କିନ୍ତୁ ଧର୍ମ ବିରୋଧୀ କଥା ଦୁବାଇରେ କେବେ କହିବେନି କି ଦେଶ ବିରୁଦ୍ଧରେ କେବେ କହିବେନି ଦୁବାଇରେ। ଆଉ ଗୋଟେ କଥା, ଯଦି ତୁମେ କୌଣସି ଇନସିଡେଣ୍ଟ ହଉ, ଆକ୍ସିଡେଣ୍ଟ ହଉ କି କୌଣସି ବି ଇନସିଡେଣ୍ଟ ହଉ, ଯଦି ଆପଣ କେଉଁ ବାଟରେ ଦେଖୁଛନ୍ତି, ତାହେଲେ ତାକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେନି। ଏଇ 2 ମାସ ତଳର କଥା, କାନାଡ଼ାର ଜଣେ ଲୋକ ଗୋଟେ ଘର ପୋଡ଼ୁଥିବାର ଫଟୋ ଫେସବୁକରେ ଅପଲୋଡ଼ କରିଥିଲେ ନିଜର ସେଲ୍ଫି ସାଙ୍ଗରେ, ଆଉ ତାଙ୍କୁ ଭିସା ବ୍ୟାନ୍ କରିଦେଇଥିଲା ଦୁବାଇ। ତାପରେ ତାଙ୍କୁ କାନାଡ଼ା ଫେରିଯିବାକୁ ପଡ଼ିଥିଲା। ଆଉ ଆପଣ କେବେ ଏମିତି କରିବେନି, କାରଣ ଦୁବାଇରେ ଦେଶ ବିଷୟରେ କହିବା କି ସୋସିଆଲ ମିଡ଼ିଆରେ ଦେଶ ବିଷୟରେ କହିବା ତାଙ୍କର ବ୍ୟାନ୍ ଅଛି। ଦୁବାଇରେ ଯଦି ତୁମେ କୌଣସି ସେଲ୍ଫି ନେଉଛ, ତାହେଲେ ନିଜର ସେଲ୍ଫି ନିଅ କି କୌଣସି ଆରବୀ ମହିଳା କି ଆରବୀ ଲୋକଙ୍କ ସାଙ୍ଗରେ କେବେ ସେଲ୍ଫି ନିଅନି। ଆଉ ଯଦି ନେଉଛ, ତାହେଲେ ତୁମେ ଅସୁବିଧାରେ ପଡ଼ିପାର। ଦୁବାଇରେ କେତୋଟି ଗଭର୍ଣ୍ଣମେଣ୍ଟ ଜାଗାରେ ଫଟୋ ଉଠାଇବା ବ୍ୟାନ୍ ଥାଏ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜାଗାରେ ଫଟୋ ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ଆପଣ ଦୁବାଇରେ କୌଣସି ଟ୍ୟାକ୍ସିରେ ଯାଉଛନ୍ତି, ତାହେଲେ ସିଟ୍ ବେଲ୍ଟ ବାନ୍ଧିବା ଜରୁରୀ। ଆଉ ଯଦି ସିଟ୍ ବେଲ୍ଟ ତୁମେ ବାନ୍ଧୁନାହାନ୍ତି, ତାହେଲେ 400 ଧିରମର ଫାଇନ୍ ଦେବାକୁ ପଡ଼ିବ। ଆଉ ଯଦି ଟ୍ୟାକ୍ସିରେ ଚାରି ଜଣ ଯାଉଛ, ତାହେଲେ ଚାରି ଜଣଙ୍କୁ ସିଟ୍ ବେଲ୍ଟ ବାନ୍ଧିବାକୁ ପଡ଼ିବ, ନହେଲେ ପ୍ରତି ଜଣଙ୍କ ଠାରୁ 400 ଟଙ୍କା ଲେଖା ଧିରମର ଫାଇନ୍ ଆଦାୟ କରାଯିବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର। ଆଉ ଏମିତି ନୂଆ ନୂଆ ଓଡ଼ିଆରେ ଭିଡ଼ିଓ ଆଉ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।